ନମସ୍କାର ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମିଠା ଛେନା ମୁଡ଼କି କରିକି ଦେଖେଇବି। ଅନ୍ୟ ସବୁ ଛେନା ତିଆରି ମିଠା ପରି ଏଇଟା ବେଶୀ ମିଠା ହେଇନଥାଏ ଆଉ ବହୁତ ଅଳ୍ପ ଜିନିଷରେ ହେଇଯାଏ। ମୁଡ଼କି କରିବା ପାଇଁ ଘର ତିଆରି ଛେନା ସବୁଠୁ ଭଲ ହେଇଥାଏ, କିନ୍ତୁ ଏହି ସମୟରେ ଯେତେବେଳେ ହଠାତ୍ କିଛି ମିଠା ଖାଇବାକୁ ଇଚ୍ଛା ହୁଏ ତେବେ ଆମେ ବାହାରୁ ଭଲ କ୍ୱାଲିଟି ଏବଂ ଫ୍ରେଶ୍ ଛେନା ଆଣିକି ମଧ୍ୟ କରିପାରିବା। ମୁଁ ଏଠି 200 ଗ୍ରାମ ଛେନା ନେଇଛି। ଆପଣମାନେ ଯଦି ବାହାରୁ ଏମିତି ଭଲ କ୍ୱାଲିଟି ଏବଂ ଫ୍ରେଶ୍ ଛେନା ପାଉଛନ୍ତି ନିଶ୍ଚିତ ଭାବରେ ଏଇଟା ଥରେ କରିକି ଦେଖନ୍ତୁ। ମୁଡ଼କି କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏଥିରେ ଗୋଟେ ବଡ଼ କପ୍ ଚିନି ଦେଇଦେଲି, ଯାହାକି ପାଖାପାଖି 200 ଗ୍ରାମ ହବ। ମୁଁ ଯେତିକି ଛେନା ନେଇଛି ସେତିକି ଚିନି ମଧ୍ୟ ଏଥିରେ ବ୍ୟବହାର କରିଛି। ମୁଁ ଯେତିକି ଚିନି ନେଇଥିଲି ତାର 3 ଗୁଣ ପାଣି ଏବେ ଏଥିରେ ଦେଇଦେଲି, ମାନେ 3 କପ୍ ପାଣି ଦେଇଦେଇଛି, କାହିଁକିନା ଏଇଟା ପତଳା ଶିରାରେ ହିଁ ପୁରା ତିଆରି ହବ। ତମାନେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଚିନି ପାଣିରେ ପୁରା ଭଲ ଭାବରେ ମିଳେଇଯିବ। ଏଥିରେ କାଟିକି ରଖିଥିବା ଛେନାକୁ ଦେଇଦେବା। ଛେନାକୁ ବେଶୀ ମୋଟା ରଖିବେନି, ଟିକେ ପତଳା କରିକି କାଟିବେ, କାହିଁକିନା କିଛି ସମୟ ଫୁଟିଲା ପରେ ସେଟା ହାଲକା ଫୁଲିଯିବ, ପତଳା ହେଲେ ସେଥିରେ ଶିରା ମଧ୍ୟ ଭଲରେ ପଶିବ। ତାପରେ ଅଧିକ ଅଞ୍ଚରେ ପ୍ରାୟତଃ 10-15 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଛେନାଖଣ୍ଡ ଗୁଡ଼ିକ ଶିରାରେ ଭଲ ଭାବରେ ଫୁଟୁଛି। କିଛି ସମୟ ଫୁଟିଗଲା ପରେ ଛେନାଟା ଟିକେ ହାଲକା ଫୁଲି ଯାଇଛି। ଚୁଲିର ଆଞ୍ଚକୁ ପୁରା କମ୍ କରିଦେବା ଏବଂ ଛେନାରେ ହାଲକା ସୁନେଲି ରଙ୍ଗ ଆସିବା ପର୍ଯ୍ୟନ୍ତ ଫୁଟେଇବା। ଯଦି ଆପଣ ଘରେ ତିଆରି ଛେନା କରିପାରୁନାହାନ୍ତି କି ଆପଣଙ୍କୁ ଭଲ କ୍ୱାଲିଟି ବା ଫ୍ରେଶ୍ ଛେନା ମିଳୁନି, ତାହେଲେ ଆପଣ ବାହାରେ ମିଳୁଥିବା ଛେନା ପ୍ୟାକେଟକୁ ଆଣିବେ, ତାକୁ ଅଧଘଣ୍ଟାରୁ ଘଣ୍ଟାଏ ପାଣିରେ ପୁରା ଭଲ ଭାବରେ ବତୁରେଇ ଦେବେ, ଯେମିତିକି ସେଥିରୁ ଥଣ୍ଡା ଅଂଶ ଛାଡ଼ିଯିବ। ତାପରେ ଛେନା ମୁଡ଼କି ପାଇଁ ବ୍ୟବହାର କରିବେ। ଏମିତି କଲେ ଆପଣମାନଙ୍କୁ ଓଡ଼ିଶାର ଅଥେଣ୍ଟିକ୍ ଛେନା ମୁଡ଼କିର ସ୍ୱାଦ ମିଳିନପାରେ, କିନ୍ତୁ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଏଇଟା ବହୁତ ସହଜରେ ହେଇଯିବ। ଅଳ୍ପ ଅଞ୍ଚରେ ଫୁଟି ଫୁଟିକି ଧୀରେ ଧୀରେ ଛେନା ମୁଡ଼କିର ରଙ୍ଗ ମଧ୍ୟ ବଦଳିବାକୁ ଆରମ୍ଭ କଲେଣି। ଦେଖନ୍ତୁ ଶିରା ଫୁଟିକି କମିଗଲାଣି, ମୁଡ଼କିର ରଙ୍ଗ ମଧ୍ୟ ଧୀରେ ଧୀରେ ବଦଳିବାକୁ ଆରମ୍ଭ କଲାଣି, ଗୋଟେ ପରେ ଗୋଟେ ଏମିତି ତଳ ଉପର କରିଦେଉଥିବ। ତଳ ପାଖ ଓଲଟେଇଲା ପରେ ହାଲକା ସୁନେଲି ରଙ୍ଗ ମଧ୍ୟ ଆସିଗଲାଣି। ଦେଖନ୍ତୁ ଶିରାରେ ଫୁଟି ଫୁଟିକି ମୁଡ଼କିର ରଙ୍ଗ ହାଲକା ସୁନେଲି ରଙ୍ଗ ହେଇଗଲାଣି। ଯେତେବେଳେ ଆପଣଙ୍କୁ ଲାଗିବ ଶିରାଟା ଟିକେ ମୋଟା ହେଇଯାଇଛି ସେତେବେଳେ ଆପଣ ହାଲକା ପାଣି ମଧ୍ୟ ଦେଇପାରିବେ। ୟାକୁ ମୁଁ ବେଶୀ ଫୁଟେଇବିନି, ୟାକୁ କରିବା ପାଇଁ ମୋତେ ପାଖାପାଖି 45 ମିନିଟ୍ରୁ ଘଣ୍ଟାଟିଏ ସମୟ ଲାଗିଗଲା। ଆପଣମାନେ ଯଦି ଆଉ ଟିକେ ରଙ୍ଗ ଆଣିବା ପାଇଁ ଚାହୁଁଛନ୍ତି ତେବେ ଆଉ କିଛି ସମୟ ୟାକୁ ଫୁଟେଇ ନେବେ। ଏବେ ଆମର ଛେନା ମୁଡ଼କି ତିଆରି ହେଇଗଲା। ଆପଣ ଯେତେ ଭଲ ଛେନା ବ୍ୟବହାର କରିବେ ଆପଣଙ୍କର ଛେନା ମୁଡ଼କି ସେତେ ସୁଆଦିଆ ହେବ ଏବଂ ପତଳା ଶିରାରେ ଦେଲେ ଶିରା ଭଲ ଭାବରେ ପଶିପାରିବ।